ଏ କାହାଣୀ ମହାରାଷ୍ଟ୍ରର ଏକ ଛୋଟ ଗାଁ ତୁମ୍ବାଡ଼ର। ଆଉ କୁହାଯାଏ ଏ ଗାଁ ଦେବାଦେବୀଙ୍କ ଦ୍ୱାରା ଶ୍ରାପିତ ଅଛି। ଆଉ କୁହାଯାଏ ଏ ଗାଁର ଲୋକମାନେ କିଛି ବର୍ଷ ପୂର୍ବରୁ ଏକ ମନ୍ଦିର ନିର୍ମାଣ କରିଥିଲେ, ଆଉ ଯେଉଁଥିରେ ହସ୍ତରକୁ ପୂଜା କରାଯାଏ। ହସ୍ତର ପୂର୍ତ୍ତିର ଦେବୀର ଏକ ପ୍ରଥମ ସନ୍ତାନ, ତା ମାନେ ଅଗଣିତ ଧନର ଅଧିକାରିଣୀ ଆଉ 16,000 ଦେବୀ ଦେବତାଙ୍କୁ ଜନ୍ମ ଦେଇଥିବା ଜନନୀ। ହସ୍ତର ବହୁତ ଲୋଭୀ ଥିଲା ଆଉ ସେ ଦେବୀଙ୍କର ସବୁ ସୁନା ଧନକୁ ସେ ଲୁଟି ନେଇଥିଲା। ଆଉ ସବୁ ଶେଷରେ ସେ ସବୁ ଅନାଜ ଉପରେ ନିଜର କବ୍ଜା ରଖିବା ପାଇଁ ଚେଷ୍ଟା କରୁଥିଲା। ଆଉ ସବୁ ଦେବାଦେବୀମାନେ ଏହା ଶୁଣି ତାକୁ ଅଟକେଇବାକୁ ଚେଷ୍ଟା କଲେ ଆଉ ଅଟକେଇ ମଧ୍ୟ ଦେଲେ, ଆଉ ତାପରେ ତାକୁ କାଟି ଟିକ୍ ଟିକ୍ କରିଦେଲେ। ପୂର୍ତ୍ତିର ଦେବୀ ତା ପ୍ରଥମ ସନ୍ତାନକୁ ବହୁତ ଭଲ ପାଉଥିଲା, ତେଣୁ ତାକୁ ମୃତ୍ୟୁ କବଳରୁ ଫେରେଇ ଆଣିଲା, କିନ୍ତୁ ଗୋଟେ ସର୍ତ୍ତରେ: କେହି ତାକୁ ପୂଜା କରିବେନି କି କେହି ତାକୁ ମନେ କରିବେନି। କିନ୍ତୁ ଇଏ କ'ଣ? ତା ମନ୍ଦିର ଯେବେଠୁ ତିଆରି ହେଇଛି, ସେବେଠୁ ଆଜି ପର୍ଯ୍ୟନ୍ତ ଏଇ ତୁମ୍ବାଡ଼ ଗାଁ ଉପରେ ଦେବାଦେବୀଙ୍କର ନଜର ସତେ ଯେମିତି ଗୋଟେ ଘନେଇ ଆସିଥିବା ବାଦଲ ଆଉ ବର୍ଷା ସହିତ ସମାନ। କିନ୍ତୁ ଏହା ବି କୁହାଯାଏ, ହସ୍ତର ନିଜେ ପ୍ରସନ୍ନ ହେଇ ତାର ଯେତିକି ଧନ ସମ୍ପତ୍ତି, ସୁନା, ସେ ସବୁକୁ ସେ ମନ୍ଦିରକୁ ଦାନ କରିଦେଇଛି। କିନ୍ତୁ ଏଇ ଧନରତ୍ନ ସେ ମନ୍ଦିର ଭିତରେ କୋଉଠି ଅଛି, ଏ ପର୍ଯ୍ୟନ୍ତ କେହି ବି ଜାଣନ୍ତିନି। ଆଉ ବହୁତ ଲୋକ ସେ ଖଜାନାକୁ ପାଇବା ପାଇଁ ସେ ମନ୍ଦିରକୁ ଯାଆନ୍ତି ସତ, କିନ୍ତୁ କେବେ ଫେରିକି ଆସନ୍ତିନି। ଆଉ ସେଇଥିପାଇଁ ସେ ମନ୍ଦିର ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି। ଗିରିଜା ବୋଲି ଜଣେ ଲୋଭୀ ପୂଜାରୀ ସେ ଧନ ସମ୍ପତ୍ତିକୁ ପାଇବା ଆଶାରେ ଦିନେ ପୂଜା କରିବାକୁ ଲାଗିଲା। ଆଉ ହଠାତ୍ ସେ ଭିତରକୁ ପଶିବା ପାଇଁ ଚେଷ୍ଟା କଲା ଆଉ ପଶି ବି ମଧ୍ୟ ଗଲା। ଆଉ ମନ୍ଦିର ଭିତରେ ବହୁତ ଅନ୍ଧାର ଥିଲା ଆଉ ମନ୍ଦିର ଭିତରୁ ଏକ ଅଜବ ବାସ୍ନା ଆସୁଥିଲା। ଆଉ ହାତରେ ଲଣ୍ଠନଟିଏ ଧରି ସେ ଆଗକୁ ବଢିଲା ଆଉ ହଠାତ୍ ତା ଗୋଡ଼ଟି ଗୋଟେ କଙ୍କାଳ ଉପରେ ଲାଗିଲା। ଆଉ ଯେତେବେଳେ ଲଣ୍ଠନ ଉଠେଇ ଦେଖେ, ତା ଚାରିଆଡ଼େ ଖାଲି କଙ୍କାଳ ଆଉ କଙ୍କାଳ। ଏସବୁ ଦେଖି ସେ ଡରିଗଲା, କିନ୍ତୁ ସାହସ ଦେଲା। ସେହି ସାହସରେ ସେ ଆଗକୁ ବଢି ଚାଲିଲା। ତାକୁ ହଠାତ୍ ଗୋଟେ ସିଂହର ଶବ୍ଦ ଶୁଭିଲା। ହଠାତ୍ ଦେଖେ ତ ଗୋଟେ ଅଧା ମଣିଷ ଆଉ ଅଧା ପଶୁ ଭଳି ଜନ୍ତୁ, ସେ ସେ କଙ୍କାଳ ଗୁଡ଼ାକୁ ଝିଣି ଝିଣି ଖାଉଛି। ଆଉ ଗିରିଜା ଏସବୁ ଦେଖୁଥିଲା, କିନ୍ତୁ ହଠାତ୍ ତା ପାଖ ଦେଇ କିଛି ଚଢ଼େଇ ଫଡ଼ ଫଡ଼ କରି ଉଡ଼ିଗଲେ। ଗିରିଜା ବହୁତ ଡରିଗଲା। ହଠାତ୍ ସେଇ ପଶୁଟି ଗିରିଜାକୁ ଦେଖିନେଲା ଏବଂ ତା ଉପରକୁ ଆକ୍ରମଣ କଲା। ଆଉ ସେ ପଶୁ ତାକୁ ଦାନ୍ତରେ କାମୁଡ଼ି ସିଧା ସେ ମୂର୍ତ୍ତି ତଳକୁ ନେଇଗଲା ଆଉ ସେଇଠି ଛାଡ଼ି ତାକୁ ଚାଲିଗଲା। ଯେତେବେଳେ ଗିରିଜା ଉଠି ପଡ଼ି ଦେଖେ, ତା ମୁଣ୍ଡ କାମ କରେନି। ଆଉ ହଠାତ୍ ଯେତେବେଳେ ସେ ମୂର୍ତ୍ତି ତଳକୁ ସେ ଅନେଇଲା, ଦେଖିଲା ଅନେକ ସୁନା, ଧନ, ରତ୍ନ ସବୁ ତା ଆଗରେ ଥୁଆ ହେଇଛି। ଆଉ ସେ ଖୁସିରେ ବିଭୋର ହେଇଗଲା। ସେ ହଠାତ୍ କିଛି ନ ବୁଝି ନିଜ ପୋଟଳି ଭିତରେ ସବୁ ସୁନାକୁ ଭର୍ତ୍ତି କରିବାକୁ ଲାଗିଲା। ଆଉ ସେତେବେଳେ ମନ୍ଦିର ଭିତରେ ଏକ ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜିଲା ଆଉ ଭୂକମ୍ପ ଆସିଲା ଭଳି ମନ୍ଦିରଟି ପୁରା ହଲିବାକୁ ଲାଗିଲା। ଆଉ ଗିରିଜା ଯେତେବେଳେ ଉଠି ପଡ଼ି ଦେଖେ, ତା ଚାରିପଟେ କଙ୍କାଳମୟ ଶରୀର ଧରି ସୈନିକ ଭଳି ହାତରେ ମଶାଲ ଧରି ସମସ୍ତେ ତା ଆଡ଼କୁ ଅନେଇଥାନ୍ତି। ଆଉ ଗିରିଜା ନ କିଛି ନ ବୁଝି ସେ ପୋଟଳିକୁ ସେଇଠି ଫିଙ୍ଗି ଦେଇ ସିଧା ଗେଟ୍ ଆଡ଼କୁ ଦୌଡ଼ିଲା। ଆଉ କିଛି ସମୟ ପରେ ଗିରିଜା ଆପେ ଆପେ ଜଳିବାକୁ ଲାଗିଲା। ଯାହା ହଉ, ସେ ମନ୍ଦିର ବାହାରକୁ ଆସିଗଲା। ତେଣୁ ପ୍ରବଳ ବର୍ଷା ହଉଥିଲା ବାହାରେ, ତେଣୁ ଗିରିଜା ଦେହରେ ଲାଗିଥିବା ନିଆଁ କେମିତି ବି ଲିଭିଗଲା, କାହିଁକି ନା ବାହାରର ପାଣି ଆଉ ହାୱାରେ ସେଇଟା ସମ୍ପୂର୍ଣ୍ଣ ଲିଭିଗଲା। କିନ୍ତୁ ତାର ପୁରା ଶରୀର ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଆଉ ସବୁ ଗାଁ ଲୋକମାନେ ମିଶି ତାକୁ ବହିଷ୍କାର କରିଦେଲେ, ଗାଁରୁ ତଡ଼ିଦେଲେ। ଆଉ ତା ନିଜ ସ୍ତ୍ରୀ ଏବଂ ପରିବାର ତାକୁ ମଧ୍ୟ ଛାଡ଼ି ଚାଲିଗଲେ। ସେଇ ଦିନଠାରୁ ଗିରିଜା ସମସ୍ତଙ୍କୁ ପାଗଳଙ୍କ ଭଳି କହୁଥାଏ, "ଯାଅନି ରେ, ସେ ମନ୍ଦିରରେ ଭୂତ ଅଛି।"